ମେଡିକାଲ ଅଫିସର ଇନଚାର୍ଜ ସି ଏସ୍ ସି ସିମୁଳିଆ ଆମର କରୋନା ଭାଇରସ୍ ପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଯେ ସମସ୍ତେ ଘରେ 14 ଏପ୍ରିଲ ପର୍ଯ୍ୟନ୍ତ ରହିବାକୁ ମୁଁ ଅନୁରୋଧ କରୁଛି। ଯଦି କୌଣସି ବ୍ୟକ୍ତି ଜ୍ୱର ଥଣ୍ଡା ଏବଂ ଶୁଖିଲା କାଶ ହୁଏ ତେବେ ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ବିନା ବା କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ବିନା ଔଷଧ ସେବନ କରନ୍ତୁ ନାହିଁ।